ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଦି ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର କୃଷକମାନଙ୍କ ପାଇଁ ବଡ଼ ସହାୟତା ଯୋଜନା ସିଏମ୍ କିଷାନ ଯୋଜନା ବିଷୟରେ। ଏ ଭିଡ଼ିଓଟି ରାଜ୍ୟର ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀଙ୍କ ପାଇଁ ଅତ୍ୟନ୍ତ ଦରକାରୀ, କାରଣ ସିଏମ୍ କିଷାନ ଯୋଜନାରେ ଆଜି ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏବେ ବି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ଖାତାକୁ ଟଙ୍କା ଆସିନାହିଁ। ତେବେ କାହିଁକି ସେମାନଙ୍କ ଖାତାକୁ ଟଙ୍କା ଆସିନି? କ'ଣ ଅସୁବିଧା ରହିଛି? ଟଙ୍କା ନ ଆସିଲେ କ'ଣ କରିବେ? କାହାକୁ ଯୋଗାଯୋଗ କଲେ ଟଙ୍କା ପାଇପାରିବେ? ଆଜି ଆମେ ଏହି ଭିଡ଼ିଓରେ ସମସ୍ତ କଥା ବିସ୍ତାର ଭାବରେ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ତେବେ ଆଜି ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତାର ରାଶି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କା ସହାୟତା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେବା ପରେ ଏହି ଟଙ୍କା ବାଣ୍ଟିଥିଲେ। ତେବେ ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷିମୁଠି ଅନୁକୂଳ କରିବା ପରେ ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ପଠାଇଥିଲେ। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ଏହି କାର୍ଯ୍ୟକ୍ରମରେ ଅନେକ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସମସ୍ତଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସୂଚନା ମୁତାବକ, କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିଥିଲେ। ତେବେ ରାଜ୍ୟର 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ବି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏହି ଟଙ୍କା ପାଇନାହାନ୍ତି। ତେବେ କାହିଁକି ସେମାନଙ୍କ ଖାତାକୁ ଟଙ୍କା ଆସିନି? କ'ଣ ଅସୁବିଧା ରହିଛି? ସେମାନେ କ'ଣ କରିବେ? ଆମେ ଏବେ ସେ ବିଷୟରେ ଆଲୋଚନା କରିବା। ତେବେ ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନି, ଆପଣ ପ୍ରଥମେ ନିଜ ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ, କାରଣ ଖାତା ସକ୍ରିୟ ଅଛି କି ନାହିଁ ଦେଖନ୍ତୁ। ଯଦି ଖାତାଟି ସକ୍ରିୟ ନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତେଣୁ ପ୍ରଥମେ ଆପଣ କ'ଣ କରନ୍ତୁ? ନିଜର ଖାତା ଆକ୍ଟିଭ ବା ସକ୍ରିୟ ଅଛି କି ନାହିଁ ତା ଦେଖନ୍ତୁ। ଏଥିସହିତ ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି କି ନାହିଁ ତା ଯାଞ୍ଚ କରନ୍ତୁ। ଏବେ ସରକାର ଆଧାର ସହିତ ବ୍ୟାଙ୍କ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ଅର୍ଥାତ୍ ଆପଣ ଆଧାର ନମ୍ବର, ଆଧାରରେ ଯେଉଁ ନାଁ ଅଛି, ଆଧାର ସହିତ ବ୍ୟାଙ୍କ ଖାତାର ଡିଟେଲ୍ସ ସହିତ ସରକାର ଲିଙ୍କ କରିଛନ୍ତି। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ତାହା ମଧ୍ୟ ଆପଣ ଯାଞ୍ଚ କରନ୍ତୁ। ଏଥିସହିତ ଆପଣଙ୍କର ଇ କେୱାଇସି ଅପଡ଼େଟ୍ ହେଇଛି କି ନାହିଁ। ସରକାର ବାରମ୍ବାର ଇ କେୱାଇସିକୁ ପ୍ରାଧାନ୍ୟ ଦେଉଛନ୍ତି। ଏହାଦ୍ୱାରା କ'ଣ ହେବ ନା, କେବଳ ଯୋଗ୍ୟ ଚାଷୀ ହିଁ ଏହି ସୁବିଧାର ଲାଭ ପାଇପାରିବେ। ଅନେକ ଅଯୋଗ୍ୟ ଚାଷୀ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି। କିନ୍ତୁ ସରକାର ସେଥିପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଇ କେୱାଇସି ଆପଣଙ୍କର ଆକ୍ଟିଭ୍ ଅଛି, ତାହେଲେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ଯଦି ଇ କେୱାଇସି ଆକ୍ଟିଭ୍ ନାହିଁ, ତାହେଲେ ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏଥିସହିତ ନିଜ ନାମ ଲାଭାର୍ଥୀ ତାଲିକାରେ ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରନ୍ତୁ। ଆପଣ ଚେକ୍ କରନ୍ତୁ, ଆପଣ ଯେଉଁ ଆବେଦନ କରିଛନ୍ତି, ଆପଣଙ୍କର ଆବେଦନରେ ଆପଣଙ୍କର ନାଁ ଅଛି କି ନାହିଁ। ଆପଣ ଯେଉଁ ଆବେଦନ ତାଲିକା ରହିଛି, ଯେଉଁ ନୋଟିସ୍ ବାହାରିଛି, ଯେଉଁ ସେଥିରେ ଯେଉଁ ଲିଷ୍ଟ ବାହାରିଛି, ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ, ତାହା ମଧ୍ୟ ଆପଣ ଯାଞ୍ଚ କରନ୍ତୁ। କାରଣ ଯଦି ଆପଣଙ୍କର ତାଲିକାରେ ନାଁ ନଥିବ, ଲାଭାର୍ଥୀ ତାଲିକାରେ ଆପଣଙ୍କର ନାଁ ନଥିବ, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଆଜି ମିଳିବ ନାହିଁ। ଅର୍ଥାତ୍ ଆପଣଙ୍କୁ ମିଳିବାରେ ମଧ୍ୟ ବିଳମ୍ବ ହେଇପାରେ। ଆପଣ ସେ ଜିନିଷକୁ ଚେକ୍ କରନ୍ତୁ। ଏଥିସହିତ ଯଦି ସବୁକିଛି ଠିକ୍ ଥାଇ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସୁନି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଦେଖିଲେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି, ଇ କେୱାଇସି ଅପଡ଼େଟ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି ବା ସକ୍ରିୟ ଅଛି, ଲାଭାର୍ଥୀ ତାଲିକାରେ ଆପଣଙ୍କର ନାଁ ଅଛି, ସମସ୍ତ ତଥ୍ୟ ଠିକ୍ ଅଛି, ତଥାପି ଆପଣଙ୍କ ଖାତାକୁ ଟଙ୍କା ଆସିନି। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନି, ତାହେଲେ ଆପଣ କ'ଣ କରିବେ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତେବେ ଯଦି ଆପଣଙ୍କର ଲାଭାର୍ଥୀ ତାଲିକାରେ ନାଁ ଅଛି, ସବୁକିଛି ଠିକ୍ ଅଛି, ସବୁକିଛି ସଠିକ୍ ଅଛି, କିନ୍ତୁ ଟଙ୍କା ଆସୁନି, ତାହେଲେ ଆପଣ କ'ଣ କରିବେ, ମୁଁ ସେ ବିଷୟରେ ଏବେ କହିବି। ନା, ଆପଣ ପ୍ରଥମେ କ'ଣ କରିବେ ନା, ବ୍ଲକ୍ ଅଫିସ୍ ଯିବେ କିମ୍ବା କୃଷି ବିଭାଗ ସହିତ ସମ୍ପର୍କ କରିବେ। ବ୍ଲକ୍ ଅଫିସ୍ ଯାଇ ଆପଣ ସେଠାରେ ଥିବା କୃଷି ବିଭାଗକୁ ପଚାରିବେ କି ମୁଁ ଜଣେ ଯୋଗ୍ୟ ପ୍ରାର୍ଥୀ, ମୋର ସବୁକିଛି ଅପଡ଼େଟ୍ ଅଛି, କାହିଁକି ମୋ ଟଙ୍କା ଆସୁନି? କେଉଁଠି ଅସୁବିଧା ରହିଛି, ଯେଉଁଥିପାଇଁ ମୋ ଟଙ୍କାଟି ମୋ ଖାତାକୁ ଆସିପାରିଲା ନାହିଁ। ତେଣୁ ସେମାନେ, ଆପଣ ଯେତେବେଳେ ତାଙ୍କୁ ଯୋଗାଯୋଗ କରିବେ, ସେମାନେ ଆପଣଙ୍କର କେଉଁଠି ତ୍ରୁଟି ରହିଛି, କ'ଣ ଭୁଲ ଅଛି, କେଉଁ ଜାଗାରେ ଅସୁବିଧା ଅଛି, ଯେଉଁଥିପାଇଁ ଆପଣଙ୍କ ଖାତାକୁ ଟଙ୍କା ଆସିପାରିନାହିଁ, ସେମାନେ ଅପଡ଼େଟ୍ କରିଦେବେ ବା କାହିଁକି ଟଙ୍କା ଅଟକିଛି ସେ ବିଷୟରେ ସେ ଆପଣଙ୍କୁ ଜଣାଇଦେବେ ବା ଆପଣଙ୍କ ତ୍ରୁଟିକୁ ସେମାନେ ସମାଧାନ କରିଦେବେ। ସେମାନେ ଟଙ୍କା ଅଟକିବାର କାରଣ ମଧ୍ୟ କହିପାରିବେ। ଏଥିସହିତ ଅନେକ ସମୟରେ କ'ଣ ହୁଏ ନା, ନାମର ସ୍ପେଲିଂ ବା ନାମ ନାଁ ଭୁଲ ଥିଲେ, ଆଧାର ତଥ୍ୟ ଭିନ୍ନ ଥିଲେ। ଆଧାର ତଥ୍ୟ ଭିନ୍ନ ଥିଲେ କ'ଣ ନା, ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଅଛି, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଗୋଟେ ଅଛି, ଆପଣ ଯେଉଁ ତାଲିକାଟା ଦେଇଛନ୍ତି ସେଥିରେ ଆପଣଙ୍କର ନାଁଟା ଭୁଲ ଅଛି ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କିମ୍ବା ଅନ୍ୟ କୌଣସି ତଥ୍ୟ ଭୁଲ ଅଛି। ଯଦି ସେମିତି କିଛି ଭୁଲ ରହୁଛି କି ଭିନ୍ନତା ଦେଖାଉଛି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସିବାରେ ଅସୁବିଧା ହୋଇପାରେ ବା ଆପଣଙ୍କ ଖାତାକୁ ଟଙ୍କା ଆସେ ନାହିଁ। ଏଥିସହିତ ଯଦି ବ୍ୟାଙ୍କ ଖାତା ବନ୍ଦ ରହୁଛି, କେୱାଇସି ଅସମ୍ପୂର୍ଣ୍ଣ ରହୁଛି କିମ୍ବା ଡକୁମେଣ୍ଟ ଅପଡ଼େଟ୍ ନଥିବ, ଯେଉଁ ଆପଣ ଡକୁମେଣ୍ଟ ଦେଇଛନ୍ତି, ଯଦି ସେଥିରେ ଡକୁମେଣ୍ଟ ଅପଡ଼େଟ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଏଥିସହିତ ଯଦି ଆପଣ ଜଣେ କୃଷକ, କିନ୍ତୁ ଆପଣଙ୍କ ନାଁରେ କୌଣସି ଜମି ରେକର୍ଡ଼ ନାହିଁ, ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ନୁହନ୍ତି, ଯଦି ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦାର କିଛି ଡକୁମେଣ୍ଟ ଦେଇନାହାନ୍ତି ବା ଜମି ରେକର୍ଡ଼ର କିଛି ଡକୁମେଣ୍ଟ ଦେଇନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଯଦି ସେମିତି କିଛି ଅସୁବିଧା ରହିଛି, ତାହେଲେ ମଧ୍ୟ ଆପଣ ଯାଞ୍ଚ କରନ୍ତୁ ଏବଂ ସେ ତ୍ରୁଟିକୁ ସମାଧାନ କରନ୍ତୁ। ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କ ଖାତାକୁ ଟଙ୍କା ଆସିପାରେ। ଏଥିସହିତ ଆଉ କ'ଣ ସମସ୍ୟା ରହିପାରେ ନା, ଟେକ୍ନିକାଲ ଇସ୍ୟୁ। ଅନେକ ସମୟରେ କ'ଣ ଦେଖାଯାଏ କି ଯେହେତୁ ଲକ୍ଷାଧିକ ଚାଷୀଙ୍କୁ ଟଙ୍କା ପଠାଯାଉଛି, ବେଳେବେଳେ ଟେକ୍ନିକାଲ ପ୍ରୋବ୍ଲେମ୍ ବା ବୈଦିକ ତ୍ରୁଟି ଦେଖାଯାଏ, ଯେଉଁଥିପାଇଁ ଆପଣଙ୍କ ଖାତାକୁ ଟଙ୍କା ଆସିବାରେ ବିଳମ୍ବ ହୁଏ। ଏଥିସହିତ ଯଦି ବ୍ୟାଙ୍କରେ କିଛି ସମସ୍ୟା ଥାଏ, ସେଥିପାଇଁ ମଧ୍ୟ ଟଙ୍କା ଆସିବାରେ ବିଳମ୍ବ ହୁଏ। ଜିଲ୍ଲା ହିସାବରେ ସରକାର ଟଙ୍କା ପ୍ରଦାନ କରନ୍ତି। ଯଦି ଆପଣଙ୍କର ଜିଲ୍ଲାକୁ ଟଙ୍କା ଆସିନି, ଆପଣଙ୍କ ଜିଲ୍ଲାର କୌଣସି ଚାଷୀଙ୍କ ଖାତାକୁ ଟଙ୍କା ଆସିନି, ତାହେଲେ ମଧ୍ୟ ଆପଣଙ୍କ ଟଙ୍କା ଆସିବାରେ ଡେରି ହୋଇପାରେ। ଏଥିସହିତ ଯେହେତୁ ଏକାଥରେ ସରକାର ଅନେକ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି, କିଛି ହିତାଧିକାରୀଙ୍କ ଖାତାକୁ ଜଲ୍ଦି ଟଙ୍କା ଆସିଥାଏ, ଆଉ କିଛି ହିତାଧିକାରୀଙ୍କ ଖାତାକୁ ଟିକେ ବିଳମ୍ବରେ ଟଙ୍କା ଆସିଥାଏ। ତା ମଧ୍ୟ ଆପଣ ଅପେକ୍ଷା କରନ୍ତୁ, ଅର୍ଥାତ୍ ଆପଣ 2-4 ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଖାତାକୁ ଗୋଟେ ସପ୍ତାହ ଭିତରେ ଟଙ୍କା ଆସୁନି, ତାହେଲେ ଆପଣ ବ୍ଲକ ଅଫିସ୍ ଯାଆନ୍ତୁ, କୃଷି ବିଭାଗ ସହିତ ଯୋଗାଯୋଗ କରନ୍ତୁ। ଆପଣ କ'ଣ କରିବେ ନା, ସେଇ ହିସାବରେ ଆପଣ ଯୋଗାଯୋଗ କରନ୍ତୁ ଯଦି ଆପଣଙ୍କର ଟଙ୍କା ଆସିବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ତଥାପି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗୋଟେ ସପ୍ତାହ ଭିତରେ ଯଦି ଆପଣଙ୍କର ସବୁକିଛି ଡକୁମେଣ୍ଟ ଥିବ, ଠିକ୍ ଥିବ, ଆପଣ ଜଣେ ଯୋଗ୍ୟ ଚାଷୀ ହେଇଥିବେ, ସବୁକିଛି ଅପଡ଼େଟ୍ ଥିବ ଆପଣଙ୍କର, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିପାରିବ। ଏଥିସହିତ ଆଉ କ'ଣ ପ୍ରୋବ୍ଲେମ୍ ରହିଥାଏ ନା, ଆପଣ କ'ଣ କରିବେ ନା, ସମସ୍ତ ତଥ୍ୟକୁ ତ ସଠିକ୍ ଦେବେ। ତାପରେ ସରକାର କ'ଣ କରୁଛନ୍ତି ନା, ବର୍ତ୍ତମାନ ଲାଭାର୍ଥୀ ଯାଞ୍ଚ କାମକୁ ଜୋରଦାର କରିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କେବଳ ଟଙ୍କା ପାଇବେ। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଅନେକ ଅଯୋଗ୍ୟ ହିତାଧିକାରୀ ଆବେଦନ କରୁଛନ୍ତି, ଯାହାକି ମୁଁ ପୂର୍ବରୁ ମଧ୍ୟ କହିଥିଲି। ସେଇଭଳି ହିତାଧିକାରୀଙ୍କୁ ସରକାର ଏବେ ବାଦ ଦେଉଛନ୍ତି। ସେଥିପାଇଁ କ'ଣ କରୁଛନ୍ତି ନା, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛନ୍ତି। ଯଦି ସରକାର ଆପଣଙ୍କର ଯାଞ୍ଚ ପ୍ରକ୍ରିୟାରେ ଆପଣଙ୍କର କୌଣସି ସମସ୍ୟା ପାଇଁ ମଧ୍ୟ ସେ ଯାଞ୍ଚ ପ୍ରକ୍ରିୟାକୁ ଟିକେ ଅଟକେଇ ଦେଇଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଟଙ୍କା ଆସିବାରେ ବିଳମ୍ବ ହେଇପାରେ। କାରଣ ସରକାର ଏବେ ମଧ୍ୟ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମ୍ପୂର୍ଣ୍ଣ ହେଇସାରିଲା ପରେ ମଧ୍ୟ ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ତାହେଲେ ସରକାର ଆପଣଙ୍କୁ ପଛରେ ମଧ୍ୟ ଟଙ୍କା ପ୍ରଦାନ କରିପାରନ୍ତି। ଏଥିସହିତ ଯଦି ଭୁଲ ନାମ ଦେଇଥିବେ, ନକଲ ଆବେଦନ କରିଥିବେ, ଅଯୋଗ୍ୟ ଲୋକ ହେଇଥିବେ, ତାହେଲେ ମଧ୍ୟ ସରକାର କ'ଣ କରୁଛନ୍ତି ନା, ଆପଣଙ୍କ ନାଁକୁ ବାଦ ଦେଇ ଦେଉଛନ୍ତି। ସେଥିପାଇଁ ସେଥିପ୍ରତି ଆପଣ ସତର୍କତା ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣ ଜଣେ ଯୋଗ୍ୟ ଚାଷୀ ହୋଇଥିଲେ ହିଁ ଆବେଦନ କରନ୍ତୁ। କାରଣ ଯୋଗ୍ୟ ଚାଷୀ ହିଁ ଏଇ ଯୋଜନାର ଲାଭ ପାଇପାରିବେ। ଅଯୋଗ୍ୟ ଚାଷୀ ଏଥିରେ କୌଣସି ଲାଭ ପାଇପାରିବେ ନାହିଁ। ସେହିପରି ସଠିକ୍ କୃଷକମାନେ ମାତ୍ର ଏହାର ଲାଭ ପାଇବେ, ଯାହାକି ମୁଁ କହୁଥିଲି। ତେବେ ଏହା ଏକ ଭଲ ପଦକ୍ଷେପ ବୋଲି ଏବେ ଚାଷୀ ମହଲରେ ଚର୍ଚ୍ଚା ହେଉଛି। ଯେହେତୁ ସରକାର ଏବେ ଅଯୋଗ୍ୟ ଚାଷୀଙ୍କୁ ବାଦ ଦେଉଛନ୍ତି, ଯୋଗ୍ୟ ଚାଷୀଙ୍କୁ ପୁଣି ଥରେ ସୁଯୋଗ ଦେଉଛନ୍ତି, ତା ଏହାକୁ ଏକ ଭଲ ପଦକ୍ଷେପ ବୋଲି ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତାହେଲେ ଆପଣ ଅନଲାଇନ୍ ଆବେଦନରେ ମଧ୍ୟ ନିଜ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଆପଣ ଅନଲାଇନ୍ ଯେଉଁ ଅଛି, ଅନଲାଇନ୍ ମାଧ୍ୟମରେ ଆପଣ ନିଜର ଷ୍ଟାଟସ୍ ଦେଖିପାରିବେ। ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ତାହା ମଧ୍ୟ ଆପଣ ଦେଖିପାରିବେ। ଆଉ କ'ଣ କରିପାରିବେ ନା, ଅଧିକୃତ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ମଧ୍ୟ ସ୍ଥିତି ଦେଖିପାରିବେ, ଆପଣଙ୍କ ଖାତାକୁ ଟଙ୍କା ଆସିଛି କି କି ନାହିଁ। ଏଥିରୁ ଆପଣ ଜାଣିପାରିବେ ଆବେଦନ ମଞ୍ଜୁର ହୋଇଛି କି ନାହିଁ, ଟଙ୍କା ଦିଆଯାଇଛି କି ନାହିଁ। ଶେଷରେ କୃଷକମାନେ ନିଜ ଡକୁମେଣ୍ଟ ସଠିକ୍ ରଖନ୍ତୁ, ନିଜ ଷ୍ଟାଟସ୍ ଚେକ୍ କରୁଥାନ୍ତୁ, କାରଣ ସରକାର ଆଜି ଅନେକ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ହୋଇଥିବେ, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଖାତାକୁ ଟଙ୍କା ଆସିପାରେ। ତେଣୁ ବାରମ୍ବାର ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଥାନ୍ତୁ। ଯଦି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେନି, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ବାରମ୍ବାର ନିଜର ଷ୍ଟାଟସ୍ଟାକୁ ଚେକ୍ କରୁଥାନ୍ତୁ। ତେବେ ସିଏମ୍ କିଷାନ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ସମ୍ବଳରେ ଚଳିତ 2024-25 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା। ତେବେ ଏଥିରେ ରାଜ୍ୟ ସରକାର କୃଷି ପ୍ରଗତିରେ କୃଷକମାନଙ୍କୁ ସାମିଲ କରିବା ସହିତ ସେମାନଙ୍କୁ ସଶକ୍ତ କରିବା ଏବଂ ନାମମାତ୍ର ଚାଷୀ, ଋଣୀ ଓ ଅଣଋଣୀ ଚାଷୀ ସହ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ ରାଜ୍ୟର 92% ଭାଗ କ୍ଷୁଦ୍ର ଓ ଭୂମିହୀନ କୃଷି ପରିବାରଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏଥିସହିତ ଏଥିରେ କେଉଁ କେଉଁ ସୁବିଧା ମିଳୁଛି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯେହେତୁ ଏଥିରେ ସରକାର 4000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେଉଛନ୍ତି, ତେବେ 4000 ଟଙ୍କା ତ ସରକାର ଚାଷ କାମ ପାଇଁ ଦେଉଛନ୍ତି, ଯାହାକି କିସ୍ତି ହିସାବରେ ଆସୁଛି। ତେବେ 10,000 ଟଙ୍କା ପର୍ଯ୍ୟନ୍ତ କ'ଣ ସହାୟତା ମିଳୁଛି, ସେ ବିଷୟରେ ଆମେ ଏବେ ଟିକେ ଆଲୋଚନା କରିବା। ନା, ଏଥିରେ କ'ଣ ସହାୟତା ମିଳୁଛି? ଚାଷ ପାଇଁ ଚାଷୀଙ୍କୁ ସହାୟତା ମିଳୁଛି। ଭୂମି, ଭୂମିହୀନ କୃଷି ପରିବାରଙ୍କ ପାଇଁ ଜୀବନ ଜୀବିକା ସହାୟତା ମିଳୁଛି। ଏଥିସହିତ କୃଷି ବିଦ୍ୟାନିଧି ଛାତ୍ରଛାତ୍ରୀ ବୃତ୍ତି ମଧ୍ୟ ମିଳୁଛି। ଯେଉଁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯେଉଁ ମୁଁ କହୁଥିଲି ମିଳୁଛି ବୋଲି, ତାହେଲେ ଏଇ ଯେଉଁ 10,000 ଟଙ୍କା ପର୍ଯ୍ୟନ୍ତ ସରକାର ଆର୍ଥିକ ସହାୟତା ଦେଉଛନ୍ତି, କେଉଁ ମାଧ୍ୟମରେ ଦେଉଛନ୍ତି? ନା, ଏଇ ସବୁ ମାଧ୍ୟମରେ ଦେଉଛନ୍ତି, ଯେମିତିକି ଭୂମି, ଭୂମିହୀନ କୃଷି ପରିବାରଙ୍କ ପାଇଁ ଜୀବନ ଜୀବିକା ସହାୟତା ହେଉ, କୃଷି ବିଦ୍ୟାନିଧି ବୃତ୍ତି ହେଉ, ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ହେଉ, ଏଇ ମାଧ୍ୟମରେ ସରକାର ସହାୟତା ଦେଉଛନ୍ତି ବା ଏହି ଯୋଜନାରେ ଏହିସବୁ ସୁବିଧା ମଧ୍ୟ ମିଳୁଛି। ତେବେ ଏହି ଉପାଦାନ ଅଧୀନରେ ରାଜ୍ୟର ସମସ୍ତ ଯୋଗ୍ୟ ବିବେଚିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନିଜର ମନ ମୁତାବକ ଚାଷ ସାମଗ୍ରୀ ଯଥାରେ ଦରକାର ହେଉଥିବା ଅନ୍ୟାନ୍ୟ ଚାଷ ଖର୍ଚ୍ଚ ଭରଣା ନିମନ୍ତେ ବିହନ, ସାର, କୀଟନାଶକ କ୍ରୟ କରିବା ସଙ୍ଗେ ସଙ୍ଗେ ଚାଷ କାର୍ଯ୍ୟରେ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବା ରହୁଛି ଏହି ସୁବିଧା। ତେବେ ଏଥିରେ ଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି। ତେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିପାଇଁ ଯୋଗ୍ୟ ହେବେ, ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଭୂମିହୀନ କୃଷି ପରିବାର, ଯେମିତିକି ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷକକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିଥାନ୍ତି। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ ଚାଷୀ ଭାଇ ଓ ଭଉଣୀମାନେ, ସିଏମ୍ କିଷାନ ଯୋଜନା ଆପଣଙ୍କ ପାଇଁ ବଡ଼ ସହାୟତା ଯୋଜନା। ଯଦି ଆପଣମାନେ ଯୋଗ୍ୟ, ତେବେ ଡକୁମେଣ୍ଟ ସଠିକ୍ ରଖନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ ଓ ଠକେଇରୁ ମଧ୍ୟ ସାବଧାନ ରୁହନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏହି ଭିଡ଼ିଓର ସୂଚନା ଆପଣଙ୍କୁ ଉପକାରୀ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ସବୁଠୁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେବୁ। କମେଣ୍ଟରେ ଅବଶ୍ୟ ଲେଖିଦିଅନ୍ତୁ ଆପଣଙ୍କର ଟଙ୍କା ଆସିଛି କି ନାହିଁ।